ସୁବର୍ଣ୍ଣପୁର ଜିଲ୍ଲା ବିନିକା ସିନ୍ଦୁରପୁର ପଞ୍ଚାୟତର ସରପଞ୍ଚ ଉପନିର୍ବାଚନର ଫଳାଫଳ ଜଣାପଡ଼ିଛି। ଏହି ଉପନିର୍ବାଚନରେ ଗୀତାଞ୍ଜଳି ମହାକୁର ବିଜୟ ଲାଭ କରିଛନ୍ତି। ସେ ମୋଟ 2919 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମିନତି ମଲ୍ଲିକ 519, ଜୟଶ୍ରୀ ପୂଜାହାରୀ 19 ଓ ସୁଭଦ୍ରା ପ୍ରଧାନ 4 ଖଣ୍ଡ ଭୋଟ ପାଇଥିବା ବେଳେ 133 ଖଣ୍ଡ ଭୋଟ ରିଜେକ୍ଟ ହୋଇଥିଲା। ଏହି ଉପନିର୍ବାଚନ ପାଇଁ ବିନିକା ବ୍ଲକ କାର୍ଯ୍ୟାଳୟ ପରିସରରେ ସକାଳ 8 ଘଣ୍ଟା ସମୟରେ ଭୋଟ ଗଣତି ଆରମ୍ଭ ହେବା ପାଇଁ ନିଷ୍ପତ୍ତି ହୋଇଥିଲା। ଭୋଟ ଗଣତି ପାଇଁ 6 କାଉଣ୍ଟର କରାଯାଇଥିବା ବେଳେ 2 ରାଉଣ୍ଡରେ ଗଣତିରେ ସମସ୍ତ ଫଳାଫଳ ଜଣାପଡ଼ିଥିଲା। ଆସନ୍ତାକାଲି ଆନୁଷ୍ଠାନିକ ଭାବରେ ଫଳାଫଳ ଘୋଷଣା କରାଯିବ ବୋଲି ବୀର ମହାରାଜପୁର ଉପଜିଲ୍ଲାପାଳ ତଥା ନିର୍ବାଚନ ନୋଡାଲ ଅଫିସର ଅଶୋକ ଭୋଇ ପ୍ରକାଶ କରିଛନ୍ତି।